ଉତୁକୁଡ଼ା ପଞ୍ଚାୟତର ଦୀର୍ଘ ଦିନର ଦାବି ଥିଲା ଯେ ଏଇଠି ମେଡ଼ିକାଲ ବା PSC ଏଇଠି କରିବନି, ଆମର ମେଡ଼ିକାଲ ସବ ସେଣ୍ଟର ଆଜି ଏଠି ଆମେ ଜଲ୍ଦି ସେ କାମ ଆରମ୍ଭ ହେବ। ଉତୁକୁଡ଼ାର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଥିବାରୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଗଣରେ ସବୁ ଗଠିତ ପ୍ରତିନିଧିମାନେ ଅଛନ୍ତି, ବହୁତ ଦିନର ଦାବି ପୂରଣ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଉତୁକୁଡ଼ାବାସୀଙ୍କର ଯେଉଁ ଅସୁବିଧା ହେଉଥିଲା ଛୋଟ ଛୋଟ କଥାରେ ସେମାନଙ୍କୁ ଚାନ୍ଦୁଆଲି ଯିବାକୁ ପଡ଼ୁଥିଲା ଆଉ ସେ ଯିବାକୁ ପଡ଼ିବ ନାହିଁ। ଏଇଠି ସବ୍ ସେଣ୍ଟର ହେଲେ ଏଇଠି ଡେଲିଭରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଡ଼ିକାଲ ଜନିତ କାର୍ଯ୍ୟକ୍ରମ ଏଇଠି ହୋଇପାରିବ, ତେଣୁ ଆଜି ଉତୁକୁଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ।